ଏ ଦେଖନ୍ତୁ, ମୁଁ ପ୍ଲେଟ୍ରେ ବାଢ଼ିକି ଦେଖାଉଛି, କେତେ ସୁନ୍ଦର ଦେଖାଯାଉଛି। ଆଖିକୁ ସୁନ୍ଦର ଦେଖାଯିବା ସହିତ ପାଟିକୁ ବି ସ୍ୱାଦିଷ୍ଟ ଲାଗିଥାଏ। ତେବେ ଚାଲନ୍ତୁ ଆରମ୍ଭ କରିବା ରେଷ୍ଟୁରାଣ୍ଟ ଭଳି, ନାଇଁ ନାଇଁ, ଘରୋଇ ଷ୍ଟାଇଲରେ ଆମର ଚିଲି ଚିକେନ୍। ପରଟା, ରୁଟି ଆଉ ନାନ୍ ସାଙ୍ଗେ ଖାଇବାକୁ ଏଇଟା ବହୁତ ବଢ଼ିଆ ଲାଗିଥାଏ। ତ ଚାଲନ୍ତୁ ରେସିପି ଆଡ଼କୁ ବଢ଼ିବା। ତ ମୁଁ ନେଇଯାଇଥିଲି 400 ଗ୍ରାମ ଚିକେନ୍। ସେଇଥିରେ ମୁଁ ହଳଦୀ ଆଉ ସୋରିଷ ତେଲ ଟିକେ ନା ଗୋଳେଇକି ରଖିଦେଇଥିଲି। ତାପରେ ମୁଁ ସେଇଥିରେ ଆଡ଼୍ କରିଥିଲି ଅଦା ରସୁଣ ପେଷ୍ଟ। ତାପରେ ମୁଁ ସେଇଥିରେ ଆଡ଼୍ କରିଥିଲି ଚିକେନ୍ ମସଲା, ଗରମ ମସଲା, ଗୋଲମରିଚ ଗୁଣ୍ଡ, ଚିଲି ଫ୍ଲେକ୍ସ, ଧନିଆ ପାଉଡ଼ର ଆଉ ଜିରା ଗୁଣ୍ଡ, ଏସବୁ ଆଡ଼୍ କରିଦେଇଥିଲି। ତ ଆପଣମାନେ ଏସବୁ ଆଡ଼୍ କରିଦେବେ। ରାଗ ଆପଣଙ୍କ ହିସାବରେ କମ୍ ଅଧିକ ଆପଣ ନେଇପାରିବେ। ତାପରେ ମୁଁ ଏଥିରେ 2 ଚାମଚ ମଇଦା ନେଇଥିଲି। ତାପରେ ମୁଁ ଏଥିରେ 2 ଚାମଚ କର୍ଣ୍ଣଫ୍ଲୋର୍ ନେଇଥିଲି। ତାପରେ ଏଥିରେ ଆପଣ ଟିକେ ନାକୁ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଡ଼୍ କରିଦେବେ। ତ ଏଇଟା କାଶ୍ମୀରୀ ଲଙ୍କା ଗୁଣ୍ଡ, ଏଇଟା ରାଗ ହେବନି, କେବଳ କଲର୍ ପାଇଁ ମୁଁ ଦେଇଛି। ତାପରେ ଆପଣ 1 ଚାମଚ ଦହି ଦେବେ। ଦହି ଜମା ସ୍କିପ୍ କରିବେନି, ଦହି ନିଶ୍ଚିତ ଭାବରେ ଦେବେ। ତାପରେ ଏଇଟା ଅଣ୍ଡା ଟିକେ ନାକୁ ପକାଇଦେବେ, ଗୋଟେ ଅଣ୍ଡା। ଯେହେତୁ ମୁଁ 400 ଗ୍ରାମ ଚିକେନ୍ ନେଇଛି, ସେଇଥିପାଇଁ ଗୋଟେ ଅଣ୍ଡା ପକାଇଛି। ଆପଣ ଯଦି କିଲେ ଚିକେନ୍ ନେବେ, କମ୍ ସେ କମ୍ ଦୁଇଟା ଅଣ୍ଡା ପକାଇବେ। ତ ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇଦେବେ। ଲୁଣଟା ମୁଁ ଜାଣି ଶୁଣିକି ପଛରେ ପକାଇଲି, ଯେହେତୁ କର୍ଣ୍ଣଫ୍ଲୋର୍ ଆଉ ମଇଦା ପକାଇଛି ନା, ତ କେତେ ଗ୍ରେଭିରଟା ସେଇଟା ରହିବ, ସେଇ ଅନୁସାରେ ଦେଖି ମୁଁ ପଛରେ ଲୁଣ ଆଡ଼୍ କରିଥିଲି। ତ ତାକୁ ଘୋଡ଼େଇକି ମୁଁ ରଖିଦେଇଥିଲି କମ୍ ସେ କମ୍ 2 ଘଣ୍ଟା। 2 ଘଣ୍ଟା ପରେ ତାକୁ ମୁଁ ଫ୍ରିଜ୍ରୁ ବାହାର କରିକି ସିଧା ଆସିଥିଲି ଛାଣିବା ପାଇଁ। ତ ଛାଣିବା ପାଇଁ ମୁଁ ଗୋଟେ ବଡ଼ ସ୍ପୁନ୍ ନେଇଥିଲି। ଆପଣମାନେ ସେମିତି ଯଦି ବଡ଼ ସ୍ପୁନ୍ କିଛି ଅଛି, ସ୍ପୁନ୍ ନେବେ। ସ୍ପୁନ୍ ନେବା ଦ୍ୱାରା ସବୁ ମସଲା ନା ସ୍ପୁନ୍ ସହିତ ଆସିଥାଏ, ଚିକେନ୍ ସହିତ ସେ ମସଲା ବି ଛାଣି ହେଇଯାଇଥାଏ, ଯାହାକି ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଏମିତି ଭାବରେ ସବୁତକ ମ୍ୟାରିନେଟ୍ କରିଥିବା ଚିକେନ୍କୁ ଛାଣିଦେବେ। ତ ଏଇଠୁ ମୁଁ ସ୍ଲୋ ଆଞ୍ଚରେ ରଖିଛି, ସ୍ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ମୁଁ ରଖିଛି। ତ ବେଶୀ ହାଇ ଆଞ୍ଚ କରିବେନି, ସ୍ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ରଖିବେ। ଥରେ ଥରେ କରି, ଦୁଇଥର କରିକି ଆପଣମାନେ ଚିକେନ୍ ଆରାମସେ ଛାଣିଦେବେ ଆଉ ଏମିତି ଭାବରେ ମସଲା ସହିତ ଚିକେନ୍ଟାକୁ ଛାଣିବେ। ତ ଆସ୍ତେ ଆସ୍ତେ କରି ସେ ଚିକେନ୍ଟା ବହୁତ ଭଲ ଭାବରେ ଛାଣି ହେଇଯିବ। ତ ହାତ ବି ଆପଣମାନଙ୍କର ଅସନା ହେବନି ସ୍ପୁନ୍ରେ ଛାଣିବା ଦ୍ୱାରା। ତ ଏମିତି ଭାବରେ ଛାଣିବେ। ଗୋଟେ ପାଖ ହେଇଗଲା ପରେ ଛାଣିଟା ନା ପୁଣି ତାକୁ ଆଉଥରେ ଲେଉଟି ଦେବେ, ପୁଣି ତାକୁ କିଛି ସମୟ ଛାଣିଦେବେ। ଚିକେନଟା ଆରାମସେ ଆଉ ବହୁତ ଜଲ୍ଦି ବି ହେଇଯାଇଥାଏ, ଯେହେତୁ ଆମେ ମ୍ୟାରିନେଟ୍ କରିକି 2 ଘଣ୍ଟା ରଖିଦେଇଥିଲେ। ତାପରେ ଏଥିରେ ଆମେ ପଳେଇ ଆସିବା, ଆମେ ଆଡ଼୍ କରିବା ଏଥିରେ ଚିଲି ସସ୍, ଟମାଟୋ ସସ୍, ତାପରେ ଏଇଟା ସୋୟା ସସ୍। ସୋୟା ସସ୍ଟା, ତ ସୋୟା ସସ୍ଟା ମୁଁ ଏଇଥିରେ ରଖେ, ଯେହେତୁ ସୋୟା ସସ୍ରୁ ଏମିତି ସବୁ ବାହାରିଯାଏ, ତ ଫ୍ରିଜ୍ଟା ବହୁତ ଅସନା ହୁଏ, ତ ସୋୟା ସସ୍ଟା ମୁଁ ଏମିତି ରଖିଦେଇଥାଏ। ତ ଆମେ ଆଡ଼୍ କରିବା ସୋୟା ସସ୍। ତାପରେ ସେଥିରେ ଆମେ ଟିକେ ନାକୁ ଆଡ଼୍ କରିବା ଗରମ ମସଲା, ଧନିଆ ପାଉଡ଼ର। ତାପରେ ଆପଣମାନେ ଚାହିଁବେ ଯଦି ଟିକେ ରାଗ ଆସିବା ପାଇଁ ଗୋଲମରିଚ ଗୁଣ୍ଡ ଆଡ଼୍ କରିବେ। ଗୋଲମରିଚ ଗୁଣ୍ଡର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ ଚିଲି ଚିକେନରେ। ତ ଗୋଲମରିଚ ଗୁଣ୍ଡ ବହୁତ ବଢ଼ିଆ ଲାଗିଥାଏ। ତାକୁ ପକାଇକି ପୁଣି ଟିକେ ନାକୁ ଘାଣ୍ଟି ଦେବେ। ସେ ମ୍ୟାରିନେଟ୍କୁ କିଛି ସମୟ ରଖିଦେବେ। ତାପରେ ପିଆଜକୁ ଆମେ କାଟିଦେବା ଏମିତି ସାଇଜ୍ର। ଏଇ ସାଇଜ୍ରେ ଭାବରେ ପିଆଜଟାକୁ କାଟିବେ, ଯାହାଦ୍ୱାରା କି ଚିଲି ଚିକେନରେ କି କୌଣସି ଚିଲି ଆଇଟମ୍ରେ ଏଇ ସାଇଜ୍ର ପିଆଜ କାଟିଲେ କି କ୍ୟାପ୍ସିକମ୍ କାଟିଲେ ବହୁତ ବଢ଼ିଆ ଲାଗିଥାଏ, ଖାସ୍ କରି ପିଆଜ। ତ ଏଇ ସାଇଜ୍ରେ ହିଁ ଏମିତି ଭାବରେ ସବୁତକ ପିଆଜ ମୁଁ କାଟି ଦେଇଥିଲି। ତାପରେ ତାକୁ ସାଇଡ଼୍ କରିକି ରଖିଦେଇଥିଲି। ରସୁଣର ଚୋପା ଛଡ଼େଇକି ରଖିଥିଲି, ତାକୁ ମଧ୍ୟ ଟିକ ଟିକ କରି, କୁନି କୁନି କରିକି ମୁଁ କାଟି ଦେଇଥିଲି। ତାପରେ ମୁଁ ପଳେଇ ଆସିଥିଲି, ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି ନା, ଯେଉଁ ସବୁ ଗୋଳେଇକି ସସ୍ ସବୁ ରଖିଥିଲି, ତ ସେଇ ସସ୍କୁ ମୁଁ ଗୋଟେ ସାଇଡ଼୍ରେ ରଖିଦେଇଥିଲି। ତ ଏଇଠୁ ଆପଣମାନେ ଦେଖିପାରୁଥିବେ, ସବୁତକ ଚିକେନ୍ ଭଲସେ ଭାଜି ହେଇଯାଇଛି। ତ ମୁଁ ଆକୁ ବେଶୀ କୁଡ଼ମୁଡ଼ କରିନି, ଲାଷ୍ଟକୁ କୁଡ଼ମୁଡ଼ କରିବି, ଆପଣମାନେ ଦେଖିବେ। ଟିକେ ନାକୁ ହାଇ ଆଞ୍ଚରେ ଲାଷ୍ଟକୁ ମୁଁ କ'ଣ କରିଥିଲି, ସବୁତକ ଚିକେନ୍ ପକାଇ ଦେଇଥିଲି ଏକା ସାଙ୍ଗରେ। ତ ଏଇଟା ଯେତେବେଳେ ଭାଜି ହେଇଗଲା, ସବୁତକ ଚିକେନ୍ ଆପଣମାନେ ଭାଜିଦେବେ। ଭାଜି ହେଇସାରିଲା ପରେ ଆଗରୁ ଭାଜିଥିବା ଚିକେନ୍ ଆଉ ଏବେ ଭାଜିଥିବା ଚିକେନ୍ ଏକା ସାଙ୍ଗେ ପକାଇ ପୁରା ହାଇ ଆଞ୍ଚରେ ଟିକେ ନାକୁ ଭାଜିଦେବେ, ଯାହାଦ୍ୱାରା କି ଟିକେ ନାକୁ ସ୍ମୋକି ଫ୍ଲେଭର୍ ଆସିଥାଏ, ବହୁତ ବଢ଼ିଆ ଲାଗିଥାଏ। ସେମିତି ଭାବରେ ମୁଁ ସବୁତକ ଭାଜି ଦେଇଥିଲି ଆଉ ତାକୁ ଛାଣି ଦେଇଥିଲି। ଏକ୍ସଟ୍ରା ଅଏଲ୍ ଯେତିକି ମୁଁ ତାକୁ ବାହାର କରିଦେଇଥିଲି ଛାଣିକି। ପୁଣି ସେଇ ଅଏଲ୍କୁ ଛାଣି ଦେଇଥିଲି ଗୋଟେ ଚା ଛଣାରେ, ଯେଉଁ ଲୁହାବାଲା ଚା ଛଣା ଆସେନି, ସେଇ ଚା ଛଣାରେ ଛାଣି ଦେଇଥିଲି। ତ ସେଥିରେ ତେଜପତ୍ର, ଗୋଲମରିଚ ଆଉ ଗୁଜୁରାତି ଆଉ ପିଆଜ ପକାଇ ତାକୁ ମୁଁ ଭାଜି ଦେଇଥିଲି। ପିଆଜକୁ ଭାଜିଲା ବେଳକୁ ନା ଆପଣମାନେ ଟିକେ ନାକୁ ଘୋଡ଼େଇ ଦେଉଥିବେ ମଝିରେ ମଝିରେ। ତାପରେ ଆପଣ କାଟିଦେବା କ୍ୟାପ୍ସିକମ୍। କ୍ୟାପ୍ସିକମ୍ ଆପଣମାନେ ଅଧିକ କମ୍ ନେଇପାରିବେ। ଯେହେତୁ ମୁଁ 400 ଗ୍ରାମ ଚିକେନ୍ ନେଇଥିଲି, ତ ଅଳ୍ପ କ୍ୟାପ୍ସିକମ୍ ପକାଇଥିଲି। ତ କ୍ୟାପ୍ସିକମ୍ ଆଉ ପିଆଜକୁ ପୁଣି ଭାଜିକି ତାକୁ ଘୋଡ଼େଇ ଦେଇଥିଲି। ଘୋଡ଼େଇ ସାରିଲା ପରେ ଯେଉଁଟା ଆମେ ରଖିକି ରଖିଥିବା ସସେସ୍ ସବୁ, ସେ ସସେସ୍ ସବୁ ଆମେ ଆଡ଼୍ କରିବା। ପୁଣି ସେ ସସେସ୍ରେ ମୁଁ କ'ଣ କରିଥିଲି, ଟିକେ ନାକୁ ଯେଉଁ କାଶ୍ମୀରୀ ଲଙ୍କା ପାଉଡ଼ର ନୁହଁ କି, ସେ ପାଉଡ଼ର ଟିକେ ନାକୁ ପକାଇକି, ଜଷ୍ଟ ଟିକେ ନାକୁ ପାଣି ପକାଇ ଗୋଳେଇ ଦେଇଥିଲି। ଟିକେ ନାକୁ ଲାଲ କଲର୍ ଆସିବ, ଯାହାଦ୍ୱାରା କି ବହୁତ ଟେଷ୍ଟ ଲାଗିଥାଏ ଆଉ କଲର୍ ବି ବହୁତ ବଢ଼ିଆ ଆସିଥାଏ। ଏବେ ସେଇଥିରେ ଆମେ ଟିକେ ନାକୁ ଡାଲଚିନି ଗୁଣ୍ଡ ଦେଇଦେବା। ଡାଲଚିନି ଗୁଣ୍ଡକୁ ଜଷ୍ଟ ଟିକେ ନାକୁ ଆପଣ 2 ପିଞ୍ଚ ଭଳିଆ ଡାଲଚିନି ଗୁଣ୍ଡ ପକାଇବେ, ଯେହେତୁ ସେଇଟା ଟିକେ ଭଲ ଫ୍ଲେଭର୍ ଆସିଥାଏ, ଟିକେ ନାକୁ ବାସ୍ନା ଆସିଥାଏ। ବେଶୀ ପକାଇବେନି। ତ ଭାଜି ରଖିଥିବା ସବୁତକୁ, ଛାଣି ରଖିଥିବା ସବୁତକ ଚିକେନ୍ ସେ ମସଲାରେ ଆଡ଼୍ କରିବେ ଆଉ ତାକୁ ବହୁତ ସମୟ ପର୍ଯ୍ୟନ୍ତ, କମ୍ ସେ କମ୍ 2 ମିନିଟ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଏମିତି ଚଲେଇବେ। ତ ଭଲସେ ଟିକେ ଭାଜିବେ, ଯେମିତି ମସଲା ଗୁଡ଼ାକ ସେଇ ଚିଲି ଚିକେନରେ ଭଲସେ ଭେଦିଯିବ। ତ ଏମିତି ଭାବରେ କମ୍ ସେ କମ୍ 2 ମିନିଟ୍ ଏମିତି ଏପଟ ସେପଟ କରୁଥିବେ ସବୁ। ଏଇ ଡ୍ରାଏ ଚିଲି ଚିକେନ୍ ଆକୁ ଏଇ ସମୟରେ ଆପଣ ଚାହିଁଲେ ବି ତାକୁ ଡ୍ରାଏ ଭାବରେ କରିକି ଖାଇପାରିବେ, କିଛି ଆଡ଼୍ କରିବା ଦରକାର ନାହିଁ। କିନ୍ତୁ ମୋତେ ଟିକେ ନାକୁ ଗ୍ରେଭି କରିବାକୁ ମୋତେ ଭଲ ଲାଗେ। ତ ସମସ୍ତେ ଟିକେ ଗ୍ରେଭି ପସନ୍ଦ କରନ୍ତି। ତ ମୁଁ ଏଥିରେ ଟିକେ ନାକୁ କର୍ଣ୍ଣଫ୍ଲୋର୍ ଆଉ ଟିକେ ନାକୁ ଗୋଲମରିଚ ଗୁଣ୍ଡ ଆଉ ଟିକେ ନାକୁ ଲଙ୍କା ଗୁଣ୍ଡ ଦେଇକି ତାକୁ ମୁଁ ଗୋଳେଇ ଦେଇଥିଲି। ଆଉ ସେଇ ଯେଉଁ କର୍ଣ୍ଣଫ୍ଲୋର୍ର ପାଣିଟା ସେଥିରେ ଆଡ଼୍ କରିବି। ଆଉ ଆପଣମାନେ ଚାହିଁଲେ ଆଡ଼୍ କରିବେ, ନହେଲେ ନାହିଁ ଏମିତି ଭାବରେ ବି ଆପଣମାନେ ଖାଇପାରିବେ। କିନ୍ତୁ ମୁଁ ଟିକେ ଗ୍ରେଭି କରିବାକୁ ଚାହୁଁଛି। ତ ଯେଉଁମାନେ ଗ୍ରେଭି ପ୍ରିୟ, ସେମାନେ ଏଇଟା ଆଡ଼୍ କରିବେ। ଯେଉଁମାନେ ଟିକେ ଶୁଖା ଖାଇବାକୁ ଚାହିଁବେ, ତ ଏମିତି ଭାବରେ ବାଡ଼ିକି ଗରମା ଗରମ ଖାଇପାରିବେ। ତ ମୁଁ ସେ ଯେଉଁ ୟାକୁ 2 ମିନିଟ୍ ଭାଜି ସାରିଲା ପରେ, ଏପଟ ସେପଟ କରିକି କଷି ସାରିଲା ପରେ, ବାକି ଥିବା ସବୁତକ ପାଣି, ଯେଉଁଟା ମୁଁ କର୍ଣ୍ଣଫ୍ଲୋର୍ ପାଣି, ସେଗୁଡ଼ାକ ସବୁ ମୁଁ ଆଡ଼୍ କରିଦେଇଥିଲି। ଆଡ଼୍ କରିକି ଜଷ୍ଟ କିଛି ସମୟ, ପୁଣି ଆଉ କିଛି ସମୟ, ଗୋଟେ ମିନିଟ୍ ଖଣ୍ଡେ ଘୋଡ଼େଇକି ରଖିଦେଇଥିଲି। ଏବେ ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି। ତାପରେ ପୁଣି ଏପଟ ସେପଟ କରିକି ପୁଣି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବେ, ଯେହେତୁ ସେ ପାଣିଟା ନା ଆବଜର୍ଭ କରିବ ସବୁ ଚିକେନରେ। ତ ଏବେ ଦେଖିପାରୁଥିବେ ଲୁକ୍ କେତେ ବଢ଼ିଆ ଆସିଯାଇଛି। ପୁରା ରସିଲାଦାର ଚିଲି ପୁରା ଚିକେନ୍ ପୁରା ରେଡ଼ି ହେଇଯାଇଛି। ତ ଆକୁ ଗରମ ଗରମ ରୁଟି ସାଙ୍ଗରେ, ନାନ୍ ସାଙ୍ଗରେ କି ପରଟା ସାଙ୍ଗରେ ଖାଇବେ। ଏମିତି ଭାବରେ ଚିଲି ଚିକେନଟି ସମସ୍ତଙ୍କୁ ପରିଷି ଦେଲେ ସମସ୍ତେ ବହୁତ ଖୁସିରେ ଆଉ ବହୁତ ଆନନ୍ଦର ସହିତ ଖାଇବେ ଆଉ ଆପଣମାନଙ୍କର ବହୁତ ତାରିଫ କରିବେ। ତ ଆମର ଆଜିର ଚିଲି ଚିକେନ ରେସିପିଟି ପୁରା ସମ୍ପୂର୍ଣ୍ଣ ଭାବେ ହେଇଯାଇଛି। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏମିତି ଘରେ ଥରେ ନିଶ୍ଚିତ ଭାବେ ବନାନ୍ତୁ, ନିଜେ ଖାଆନ୍ତୁ ଓ ପରିବାର ଲୋକଙ୍କୁ ଖୁଆନ୍ତୁ। ଆଜିର ରେସିପିଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ତେବେ ମୋ ଚ୍ୟାନେଲଟିକୁ ଲାଇକ୍ କରିବେ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲି। ପୁଣି ନେଇ ଆସିବି ଆଉ ଏକ ନୂଆ ଭିଡ଼ିଓ ସହିତ, ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ନମସ୍କାର। ସମସ୍ତେ ଭଲରେ ରୁହନ୍ତୁ।